ଖୋଲୁଛି ବନ ବିଭାଗର ଦୁର୍ନୀତି ଗୁମର। ଦସ୍ତଖତ ନକଲ କରି ମିଛ ଶ୍ରମିକଙ୍କ ନାଁରେ କୋଟି କୋଟି ଟଙ୍କା ହଡପ। ବିଭାଗ ପରିଚାଳକଙ୍କ ନାଁରେ ବନ କର୍ମଚାରୀଙ୍କ ସାଂଘାତିକ ଅଭିଯୋଗ। ଅର୍ଗସ ହାତରେ ଲାଗିଛି ଦୁର୍ନୀତିର ଏକ୍ସକ୍ଲୁସିଭ ଦସ୍ତାବିଜ। 23 ବର୍ଷର ସ୍ଥିର ସରକାରର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ପ୍ରଶ୍ନ। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବେ କି ସରକାର? ବିନା ଟେଣ୍ଡରରେ ଚାଲିଛି କାମ। ଗତବର୍ଷ ନଭେମ୍ବରରୁ ବଲାଙ୍ଗୀର ବନ ଉନ୍ନୟନ ନିଗମର ଖୋଦ ପରିଚାଳକ ଓ ପୂର୍ବତନ ଅତିରିକ୍ତ ପରିଚାଳକ ମିଛ ଶ୍ରମିକଙ୍କ ନାଁରେ କୋଟି କୋଟି ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ଲୟର ସୁପ୍ତେଲ ପ୍ରକଳ୍ପର ଗଛ କାଟିବା ବାବଦରେ ନକଲି ଦସ୍ତଖତ କରି ସରକାରୀ ଅର୍ଥ ହଡପ କରାଯାଇଥିବା ପ୍ରମାଣ ଲାଗିଛି ଅର୍ଗସ ହାତରେ। ବଲାଙ୍ଗୀର ଉପଖଣ୍ଡ ପରିଚାଳକ ନଳିନୀକାନ୍ତ ଜୟସିଂ ଏବଂ ପୂର୍ବତନ ଅତିରିକ୍ତ ପରିଚାଳକ ଆଶିଷ ମିଶ୍ର ଏହି ଦୁର୍ନୀତିର କାରପଟଦାର ହୋଇଥିବା ଅଭିଯୋଗ କରିଛନ୍ତି ବନ ବିଭାଗ କର୍ମଚାରୀ। ବନ ବିଭାଗ କର୍ମଚାରୀ ଭାଗିରଥି ବାଘ ବୁଡ଼ି ଅଞ୍ଚଳରେ ଗଛ କଟା ପାଇଁ ଏସ୍ଡିଏମ୍ ଆଶିଷ ମିଶ୍ର ଠିକାଦାର ଭୈରବେନ୍ଦ୍ର ପ୍ରଧାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ସହ ମିଳିମିଶି ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ର 7 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। କର୍ମଚାରୀଙ୍କ ଜାଲ ଦସ୍ତଖତ କରି ଓଏଫ୍ଡିସି ପରିଚାଳକ ଟଙ୍କା ଲୁଟ୍ କରିଥିବା ଶ୍ରମିକ ନିୟୋଜନ ଦାୟିତ୍ୱରେ ଥିବା ବନ କର୍ମଚାରୀ କହିଛନ୍ତି। କେତେ ଟଙ୍କା ତ ନେଇଯାଇ ଆପଣ ମାନେ ଭାଉଚର ଯେତେ ଚେକ୍ କରିବେ ସେତିକି ଜାଣିବେ କ'ଣ ହେଇଛି ଭାଉଚରରେ ମୋର ଦସ୍ତଖତ ନାଇଁ ପଡ଼ି କିନ୍ତୁ ସେନା ଆପଣଙ୍କର ଦସ୍ତଖତ ରହିବାର କଥା ଆପଣ ବି ନାଇଁ ଜାଣି ନାଇଁ ଜାଣିଥିଲେ ଆମକୁ ଆଉ କମ୍ପ୍ଲେନ୍ ବି ନାଇଁ କରିଥିଲି। ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସାମ୍ନାକୁ ଆସିଛି ଏହି ବଡ଼ ଦୁର୍ନୀତି। ବୁଡ଼ି ଅଞ୍ଚଳରେ ଗଛ କାଟିବା ପାଇଁ ଓଡ଼ିଶା ବନ ଉନ୍ନୟନ କର୍ପୋରେସନକୁ ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ବିଭାଗ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 25 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏଯାଏଁ ଅଧିକାଂଶ ଅଞ୍ଚଳର ଗଛ କଟା ସରିନି। ଦସ୍ତାବିଜ ଅନୁସାରେ ଗଛ କଟା ପାଇଁ ମୋଟ 12 ଜଣଙ୍କୁ ନିୟୋଜିତ କରାଯାଇଥିଲେ ବି ପ୍ରତି ମାସରେ 40 ଜଣଙ୍କ ନାଁରେ ଟଙ୍କା ଉଠାଯାଉଛି। ଏପଟେ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଥିବା ବେଳେ ଥମଥମ ହେଉଛନ୍ତି ଉଭୟ ପୂର୍ବତନ ଏସ୍ଡିଏମ୍ ଆଶିଷ ମିଶ୍ର ଏବଂ ଡିଭିଜନାଲ ମ୍ୟାନେଜର ନଳିନୀକାନ୍ତ ଜୟସିଂ। ନାଇଁ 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 ନକଲି ନାହିଁ, ସେ ନିଜେ ଆସିକରି ଫାଇନ୍ ଫାଇନ୍ କରିଥିଲେ। ଆମର ସେ ବାଘ ବାବୁ ତ ଭାଗିରଥି ବାଘ ତାଙ୍କୁ ଡାକିକରି ସବୁ କରାହେଇଥିଲା, କିଛି ଅସୁବିଧା ନାହିଁ ସେଥିରେ, କିଛି ନକଲି ନାହିଁ ନା, ଜେନୁଇନ୍ ପେମେଣ୍ଟ ବି ଅଛି। ଲୋକମାନେ ଆପଣ ଫିଲ୍ ଭେରିଫିକେସନ କଲେ ନା, ଆମର ବହୁତ ସର୍ଟ ଟାଇମ୍ ଭିତରେ ଆମେ ବହୁତ କାମ କରୁଛୁ। ସେଇଠି ଦିନ ଥିଲା 400 ଲୋକ କାମ କରୁଥିଲେ ବୁଝିଲେ। ଆଉ ମୋର ଭାଗ୍ୟ ଖରାପ ଯେ ମୁଁ ଏଇଠି ଟ୍ରେନିଂ ଆସିଲି, ନହେଲେ ଆପଣ ମୁଁ ଜାଣିପାରିନଥାନ୍ତେ ଏଇଠି ସବୁ ଏମିତି ହେଇଛି ବୋଲିକି। ମାନେ ଏଇଟା ଭୁଲ, ସବୁ ମୋ ନାଁରେ ସବୁ ଭୁଲ କରାହଉଛି ବୁଝିଲେ। ସେଇଟା ଦେଖିଲା ପରେ ପ୍ରକୃତ କଣ ହେଇଛି ଫିଲ୍ଡରେ, ଏଇ ଯୋଉ ଆପଣ ଯୋଉ ରିପୋର୍ଟଟା ଦେଇଛନ୍ତି, ଯୋଉ କାଗଜ ଡକ୍ୟୁମେଣ୍ଟ ଦେଇଛନ୍ତି, ତାକୁ ଦେଖିଲା ପରେ କଣ କାର୍ଯ୍ୟାନୁଷ୍ଠାନ କଣ ହେଇପାରିବ, ଯଦି କିଛି ପ୍ରୋବ୍ଲେମ ଥିବ କି କିଛି ଇଫେକ୍ଟ ହେଇଥିବ ସେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଏ ତଦନ୍ତ କରିବ? ଯିଏ ମନେକର ଏସ୍ଡିଏମ୍ ହେଲେ ମୁଁ ତାର ଇଏ କରିବି, ମାନେ ନିଜେ ତ ଏସ୍ଡିଏମ୍ ସାମିଲ ଅଛନ୍ତି, ଏସ୍ଡିଏମ୍ଙ୍କ ନାଁରେ ଆସୁଛି, ଆପଣ ଉପରକୁ ଜଣେଇବେ କି? ନାଇଁ, ଏସ୍ଡିଏମ୍ କରିଛନ୍ତି, ମୋତେ ଆପଣ ଆଲିଗେସନ୍ କଲେ ମୁଁ ସେଟା ଯାଇ ଫିଲ୍ଡରେ ଇନକ୍ୱାରି କରିବି କ'ଣ ହେଇଛି। ଆମେ ମୁଇଁ ମୋର ଟିକେ ଯେନ୍ଟା ଆସ୍ବା ମୁଇଁ ସେଟା ଜାଣିବି ଆଜ୍ଞା, ମୁଇଁ ଅଲଗା ଗୋଟେ କେନ୍ଦ୍ର କହିପାରିବି କୁହ। ତୁମେ କିନ୍ତୁ ବିନା ଟେଣ୍ଡର ସେନେ କାମ କରୁଛ? ହଁ, ଆମେ ହେନ୍ତା ସାଧା ହିସାବରେ କାମ କରିବୁ। କାମ ତୁମକୁ ଦେଇଛି ଏସ୍ଡିଏମ୍ ସାର୍ ନା ଡିଏମ୍ ସାର୍ ନା କିଏ? ସେ ମୂଳରୁ ତ ଆମେ ସେନ୍ତା ତା ମାନେ କରି ଆସୁଛୁ ଆସୁଛୁ ଏଠି। ଆମେ ଇନ ନଭେମ୍ବର 24 ନା 26ରୁ ଆମେ କରୁଛୁ। 2021 2022 ବର୍ତ୍ତମାନ ତ କେତେ ଟଙ୍କା ଉଠାଲେ ସେଟା ଦେଖବାର ପଡ଼ବା ଆଜ୍ଞା, ମୁଇଁ ଦେଖିବି, ମୁଁ ଜେନେରାଲ କହିପାରିବି। ଅଭିଯୋଗ ହେଉଛି ଯେ ତମେ କାଠ ଡିପୋ କେ ନା ଆଣବାର, କି ଡିପୋରୁ ବି କାଠ ନାଇଁବାର, ବା ଡାଇରେକ୍ଟ ସ୍ପଟରୁ ଯାଉଛି, କିନ୍ତୁ ବିଲ୍ ତୁମ ନାଁରେ ହେଉଛି। ବିଲକୁଲ ନାଇଁ ଆଜ୍ଞା, ହେନ୍ତା କେଭେ ହେଇପାରସି କି ଆଜ୍ଞା? ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଲାଇଫ୍ ଲାଇନ୍ ଲୋୟର ସୁପ୍ତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପୂର୍ବରୁ
ବନ ବିଭାଗ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାର ପର୍ଦ୍ଦାଫାସ ହୋଇଛି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବାର ପ୍ରମାଣ ମିଳିଥିବା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗଛ କଟା ଦାୟିତ୍ୱରେ ଥିବା କର୍ମଚାରୀ ଭାଗିରଥ ବାଗ। ଖୋଦ ବନ ବିଭାଗ ଅଧିକାରୀଙ୍କ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ ପରେ 23 ବର୍ଷର ସ୍ଥିର ସରକାରର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।